ଗୁଡ଼୍ ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, ମୁଁ ଲ ଲର୍ଣ୍ଣିଂ ଚ୍ୟାନେଲକୁ ତୁମ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ତୁମେମାନେ ସମସ୍ତେ ବହୁତ ଭଲରେ ଅଛ। ତେବେ ଆଜି ଆମେ ଆରମ୍ଭ କରିବା ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ତୃତୀୟ ପାଠ, ହେଲା? ତାର ପ୍ରଶ୍ନ ଉତ୍ତରଟା ଆମେ ଆଜି ଆରମ୍ଭ କରିବା। ତେବେ ଚାଲ ପିଲାମାନେ, ଆରମ୍ଭ କରିବା। ତେବେ ତୁମର ପୃଷ୍ଠା 22ରୁ 24 ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି, ତାକୁ ଆଜି ଆମେ ଡିସ୍କସ୍ କରିବା। ତେବେ ପ୍ରଶ୍ନରେ ପ୍ରଶ୍ନ 1ରେ କ'ଣ ଅଛି ଦେଖ। ନମ୍ବର 1, ଅଲଗାଟିକୁ ଚିହ୍ନଟ କର ଏବଂ ତା'ର କାରଣ ଦର୍ଶାଅ। ତେବେ କ'ଣ ଅଛି ଦେଖ, ଯଅ, ବାଜରା, ମାଣ୍ଡିଆ, ଚଣା। ତେବେ ଏଠାରେ ଦେଖ, ଯେଉଁ ବାଜରା, ମାଣ୍ଡିଆ ହେଉଛି, ଯଅ, ଏଇଟା ହେଉଛି ସବୁ କ'ଣ ନା ଶ୍ୱେତସାର ଜାତୀୟ ଖାଦ୍ୟ, ହେଲା? କିନ୍ତୁ ଚଣା ହେଉଛି ଡାଲି ବା ପୃଷ୍ଟିସାର ଜାତୀୟ ଖାଦ୍ୟ ଅଟେ। ତେଣୁ କେଉଁଟା ଅଲଗା ହେବ ନା ଚଣାଟା ଅଲଗା ହେବ। ହେଲା ପିଲାମାନେ, ବୁଝିପାରିଲ? ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। କ'ଣ ଅଛି ଦେଖ, ରାଜମା, ସବୁଜ ଚଣା, ସୋୟାବିନ୍, ଚାଉଳ। ଏଥିରେ କ'ଣ ଅଛି ନା ରାଜମା ହେଲା, ସବୁଜ ଚଣା ହେଲା, ସୋୟାବିନ୍ ହେଲା, ଏଇଟା ସବୁ ପୃଷ୍ଟିସାର ଜାତୀୟ ଖାଦ୍ୟ, ପ୍ରୋଟିନ୍ ଜାତୀୟ ଖାଦ୍ୟ, ହେଲା? କିନ୍ତୁ ଚାଉଳ, ଚାଉଳଟା ହେଲା ଶ୍ୱେତସାର ଜାତୀୟ ଖାଦ୍ୟ। ତେବେ ଆନ୍ସର୍ଟି କ'ଣ ହେବ ନା ଚାଉଳ। ତାପରେ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନରେ ଅଛି କ'ଣ? ଭାରତରେ ପାରମ୍ପରିକ ବନାମ ଆଧୁନିକ ରୋଷେଇ ପ୍ରଣାଳୀ ବିଷୟରେ ଆଲୋଚନା କର। ଏଇଟା ଆଗରୁ ଡିସ୍କସ୍ କରାଯାଇଛି। ତେବେ କ'ଣ ନା ଭାରତରେ ପାରମ୍ପରିକ ଏବଂ ଆଧୁନିକ ରୋଷେଇ ପ୍ରଣାଳୀ ମଧ୍ୟରେ ଅନେକ ପାର୍ଥକ୍ୟ ରହିଛି। ପୂର୍ବରୁ ଅଧିକାଂଶ ରୋଷେଇ କାଠ ଚୁଲାରେ ବ୍ୟବହାର କରା ଦିଆଯାଉଥିଲା ଏବଂ ମସଲା ପ୍ରସ୍ତୁତି ପାଇଁ ବାଟିବା ବା ପେଶିବା କାର୍ଯ୍ୟ କରାଯାଉଥିଲା, ଯେପରିକି ଶିଳ, ଶିଳପୁଆରେ ଏସବୁ କାର୍ଯ୍ୟ କରାଯାଉଥିଲା, ଯେଉଁଟାକି କ'ଣ ପଥରେ ତିଆରି। କିନ୍ତୁ ଆଜିକାଲି କ'ଣ କରାଯାଉଛି? ଏହାକୁ ସହଜ ଏବଂ ସୁବିଧା ପାଇଁ ଗ୍ୟାସ୍ ଚୁଲା ବ୍ୟବହାର କରାଯାଉଛି, ବୈଦ୍ୟୁତିକ ଗ୍ରାଇଣ୍ଡର ବ୍ୟବହାର କରାଯାଉଛି। ଆଉ କ'ଣ ବ୍ୟବହାର କରାଯାଉଛି? ଓଭାନ୍, ମାଇକ୍ରୋୱେଭ୍ ବ୍ୟବହାର କରାଯାଉଛି, ଓଭାନ୍ ବ୍ୟବହାର କରାଯାଉଛି, ନୁହେଁ? ତାପରେ ଆଉ କ'ଣ? ଆମର ଇଲେକ୍ଟ୍ରିକ୍ ଚୁଲା ମଧ୍ୟ ବହୁତ ପ୍ରକାର ଆସିଲାଣି, ଆସିଗଲାଣି, ଇଣ୍ଡକ୍ସନ୍, ଏଇଟା ସବୁ ଆସିଗଲାଣି। ତ ଏଇଥିରେ ସବୁ ରୋଷେଇ କାର୍ଯ୍ୟ କରାଯାଉଛି, ହେଲା? ତାପରେ ତୃତୀୟ ପ୍ରଶ୍ନ। ତୃତୀୟ ପ୍ରଶ୍ନ କ'ଣ? ଜଣେ ଶିକ୍ଷୟିତ୍ରୀ କହିଲେ ଯେ ଭଲ ଖାଦ୍ୟ ଔଷଧ ଭଳି କାମ କରେ। ରବି ଏହି ଉତ୍ତରେ ଉତ୍ସୁକ ଅଛି ଏବଂ ତାଙ୍କ ଶିକ୍ଷକଙ୍କ ପାଇଁ କିଛି ପ୍ରଶ୍ନ ରଖୁଛି। ଅତି କମ୍ରେ ଦୁଇଟି ପ୍ରଶ୍ନ ପ୍ରସ୍ତୁତ କର ଯେ ସେ ପଚାରିବ। କ'ଣ ସେ ପଚାରିପାରେ? ତୁମ ମନରେ କ'ଣ ପ୍ରଶ୍ନ ଆସୁଛି? କ'ଣ ନା ଆମ ଶରୀରକୁ ବିଭିନ୍ନ ରୋଗରୁ ରକ୍ଷା କରିବା ପାଇଁ କେଉଁ ଉପାଦାନ ଗୁଡ଼ିକୁ ଔଷଧ ପରି କାମ କରିଥାଏ? ତ ଆମେ ଯେଉଁ ଖାଦ୍ୟ ଗୁଡ଼ାକ ଖାଉଛୁ, ଖାଦ୍ୟର କେଉଁ ଉପାଦାନଟା ଆମକୁ ଔଷଧ ଭଳିଆ କାମ କରିବ? ଏଇଟା ଗୋଟେ ପ୍ରଶ୍ନ ହେଇପାରେ। ଆଉ କ'ଣ ହେଇପାରେ ନା ଆମେ କିପରି ଜାଣିବା ଯେ ଆମେ ଖାଉଥିବା ଖାଦ୍ୟ ଆମକୁ ସୁସ୍ଥ ରଖିବା ପାଇଁ ଏକ ସୁଷମ ଖାଦ୍ୟ ଅଟେ? ଆମେ ଯେଉଁ ଖାଦ୍ୟଟା ଖାଉଛୁ, ତାହା ଆମେ କିପରି ଜାଣିବା ଯେ ସେଇଟା ସୁଷମ ଖାଦ୍ୟ ଅଟେ କି ନୁହେଁ? ତେବେ ଏଇ ଉତ୍ତର ଯେଉଁ ଶିକ୍ଷୟିତ୍ରୀ କହିଛନ୍ତି କ'ଣ ନା ଯେ ଭଲ ଖାଦ୍ୟ ଔଷଧ ଭଳି କାମ କରେ, ତ ଏଇଟା ଯେଉଁ ଶିକ୍ଷୟିତ୍ରୀ କହିଲେ, ତାର ପ୍ରଶ୍ନଟା ସମ୍ଭବ ଏଇଟା ହେଇପାରେ। ତେବେ ତୁମ ମନରେ ଆହୁରି ବି କିଛି ପ୍ରଶ୍ନ ଆସୁଥିବ, ତୁମେ ତାହା ଲେଖିପାରିବ, ହେଲା? ତାପରେ ହେଲା ଚତୁର୍ଥ ପ୍ରଶ୍ନ। ଚତୁର୍ଥ ପ୍ରଶ୍ନ କ'ଣ ଅଛି ଦେଖିବା। ସମସ୍ତ ସ୍ୱାଦିଷ୍ଟ ଖାଦ୍ୟ ସ୍ୱାସ୍ଥ୍ୟକର ନୁହେଁ ଏବଂ ସମସ୍ତ ପୃଷ୍ଟିସାର ଖାଦ୍ୟ ମଧ୍ୟ ସର୍ବଦା ସୁସ୍ୱାଦୁ ନୁହେଁ। କିଛି ଉଦାହରଣ ସହିତ ତୁମର ଚିନ୍ତା କୁହ। ନାଇଁ, ତୁମେ ତ ପ୍ୟାକେଟ୍ ଖାଦ୍ୟ ସବୁ ଖାଉଛ, ନାଇଁ? ସେଇଟା ବହୁତ କ'ଣ ଆମକୁ ଟେଷ୍ଟି ଲାଗେ, ଆମକୁ ସୁସ୍ୱାଦୁ ଲାଗେ, କିନ୍ତୁ ତାହା ଆମ ଶରୀର ପାଇଁ ବହୁତ କ୍ଷତିକାରକ ଅଟେ, ନାଇଁ? ତ ଆମେ ଯେଉଁ ଆଳୁ ଚିପ୍ସ ହେଲା, ଚକୋଲେଟ୍ ହେଲା, ଥଣ୍ଡା ପାନୀୟ, ଏଇଟା ଯେଉଁ ଆମେ ଖାଉଛୁ, ତାଙ୍କୁ ସ୍ୱାଦିଷ୍ଟ ଲାଗିପାରେ, କିନ୍ତୁ ଏଥିରେ ଅଧିକ କ୍ୟାଲୋରି ଥିବାରୁ ତା ଶରୀର ପାଇଁ କ୍ଷତିକାରକ ହେଇଥାଏ। ଆମେ ଏହାକୁ ଜଙ୍କ ଫୁଡ଼୍ ମଧ୍ୟ କହିପାରିବା। ଏଥିରେ କ'ଣ ହେଇଥାଏ ନା ପ୍ରୋଟିନ୍, ଭିଟାମିନ୍, ରଫେଜ୍ ବହୁତ କମ୍ ପରିମାଣରେ ଥାଏ ଏବଂ ଏହା ମଣିଷକୁ ମୋଟା କରିଦିଏ। ଅନ୍ୟପକ୍ଷରେ କଞ୍ଚା ପନିପରିବା କିମ୍ବା ସାଦା ଡାଲି ବେଳେବେଳେ ସୁସ୍ୱାଦୁ ଲାଗି ନପାରେ, କିନ୍ତୁ ସେଥିରେ ପ୍ରଚୁର ପୋଷକ ତତ୍ତ୍ୱ ଓ ରଫେଜ୍ ଥାଏ, ହେଲା, ଯାହା ଶରୀର ପାଇଁ ଅତ୍ୟନ୍ତ ଉପକାରୀ ଅଟେ। ପରବର୍ତ୍ତୀ ପ୍ରଶ୍ନ, ନିତୁ, 5 ନମ୍ବର ପ୍ରଶ୍ନ। ନିତୁ ପନିପରିବା ଖାଏ ନାହିଁ, ବରଂ ବିସ୍କୁଟ, ନୁଡୁଲ୍ସ ଏବଂ ପାଉରୁଟିର ମଜା ନିଏ। ଅନେକ ସମୟରେ ତା ପେଟରେ ଯନ୍ତ୍ରଣା ଓ କୋଷ୍ଠକାଠିନ୍ୟ ହୋଇଥାଏ। ଏହିସବୁ ସମସ୍ୟାରୁ ମୁକ୍ତି ପାଇବା ପାଇଁ ସେ ନିଜ ଖାଦ୍ୟରେ କ'ଣ ପରିବର୍ତ୍ତନ କରିବା ଉଚିତ? ନିତୁକୁ ଯେତେବେଳେ ପେଟ ଯନ୍ତ୍ରଣା ଏବଂ କୋଷ୍ଠକାଠିନ୍ୟରୁ ମୁକ୍ତି ପାଇବା ପାଇଁ ନିଜ ଖାଦ୍ୟରେ ରଫେଜ ବା ତନ୍ତୁ, ଆମେ ଯାହାକୁ କହୁଛୁ ଫାଇବର ଯୁକ୍ତ ଖାଦ୍ୟ ସାମିଲ କରିବାକୁ ପଡ଼ିବ। ବିସ୍କୁଟ ଏବଂ ନୁଡୁଲ୍ସ ପରି ଜଙ୍କ ଫୁଡ଼ରୁ ଦୂରେଇ ରହି ସେ ନିଜ ଖାଦ୍ୟରେ ସବୁଜ ପନିପରିବା, ତାଜା ଫଳ ଏବଂ ଡାଲି ଜାତୀୟ ଖାଦ୍ୟ ଖାଇବା ଉଚିତ। ରଫେଜ ଶରୀରରେ ହଜମ ହୋଇନଥିବା ଖାଦ୍ୟକୁ ବାହାର କରିବାରେ ଏବଂ ମଳତ୍ୟାଗ କରିବାରେ ବହୁତ ସାହାଯ୍ୟ କରିଥାଏ। ଯେଉଁଟା ତନ୍ତୁ ଜାତୀୟ ଖାଦ୍ୟ ତୁମକୁ ଆଗରୁ କୁହାହେଇଛି, ଶାଗ, ପନିପରିବା ନାଇଁ, ଏଇଟା ସବୁ କ'ଣ ତନ୍ତୁ ଜାତୀୟ ଖାଦ୍ୟ ବା ରଫେଜ ଜାତୀୟ ଖାଦ୍ୟ। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ରେଶମାକୁ ସ୍ୱଳ୍ପ ଆଲୋକରେ ଜିନିଷ ଦେଖିବାରେ ଅସୁବିଧା ହେଉଥିଲା। ଡାକ୍ତର ତାଙ୍କ ଦୃଷ୍ଟିଶକ୍ତି ପରୀକ୍ଷା କରି ଏକ ନିର୍ଦ୍ଦିଷ୍ଟ ଭିଟାମିନ୍ ଦେଇଥିଲେ। ନିଜ ଖାଦ୍ୟରେ କିଛି ଖାଦ୍ୟ ପଦାର୍ଥ ସାମିଲ କରିବାକୁ ପରାମର୍ଶ ଦେଇଥିଲେ। ତେବେ ଆମେ ଆଗରୁ ଡିସ୍କସ୍ କରିଛୁ କ'ଣ ରେଶମାକୁ କ'ଣ ରୋଗ ହେଇଥିବ, ଯେହେତୁ ତା'ର ଆଖି ଦେଖିବାରେ ଅସୁବିଧା ହେଉଥିଲା। କ'ଣ ନା ତାକୁ କ'ଣ କେଉଁ ଅଭାବ ଜନିତ ରୋଗ ହେଇଥିବ? ନା ଭିଟାମିନ୍ ଏ ଜନିତ ରୋଗ ହେଇଥିବ। ଭିଟାମିନ୍ ଏ ଅଭାବରେ କ'ଣ ହୋଇଥାଏ? ନା ଅନ୍ଧାରକଣା ହେଇଥାଏ। ଅନ୍ଧାରକଣା ବା ଅନ୍ଧାରରେ ଦୃଷ୍ଟିଶକ୍ତି ହ୍ରାସ ରୋଗରେ ପୀଡ଼ିତ। ତା ଖାଦ୍ୟରେ ଆମେ କ'ଣ ଆମେ ଅଭାବ ଦେଖାଯାଇଛି? କ'ଣ ନା ଭିଟାମିନ୍ ଏ ଜାତୀୟ ଖାଦ୍ୟର ଅଭାବ ଦେଖାଯାଇଛି। ତେବେ ଏହି ସମସ୍ୟାକୁ ଦୂର କରିବା ପାଇଁ ତା ଖାଦ୍ୟରେ କିଛି ଖାଦ୍ୟ ପଦାର୍ଥ ଅନ୍ତର୍ଭୁକ୍ତ କରିବାକୁ ପଡ଼ିବ। କ'ଣ ନା ଅମୃତଭଣ୍ଡା, ଗାଜର, ଆମ୍ବ, ହେଲା, କ୍ଷୀର ପରି ଭିଟାମିନ୍ ଏ ଯୁକ୍ତ ଖାଦ୍ୟ ତା ଖାଦ୍ୟରେ ଅନ୍ତର୍ଭୁକ୍ତ କରିବାକୁ ପଡ଼ିବ। ଫଳରେ ତା'ର କ'ଣ ଦୃଷ୍ଟିଶକ୍ତି ଆସିବ। ନେକ୍ସଟ ହେଲା 7 ନମ୍ବର ପ୍ରଶ୍ନ। ତୁମକୁ ନିମ୍ନଲିଖିତ ଖାଦ୍ୟ ପଦାର୍ଥ ଦିଆଯାଇଛି, ଡବା ଫଳରସ, ତାଜା ଫଳରସ, ହେଲା, ତୁମେ କେଉଁଟିକୁ ପସନ୍ଦ କରିବ, କାହିଁକି? କାହିଁକି ନା ଫଳକୁ ଅଧିକ ପସନ୍ଦ କରିବା। କାହିଁକି? କାରଣ ସମ୍ପୂର୍ଣ୍ଣ ସତେଜ ଫଳ ଖାଇବା ଦ୍ୱାରା ଆମକୁ ଅତ୍ୟାବଶ୍ୟକ ଭିଟାମିନ୍, ଖଣିଜ ଲବଣ ସହିତ ପ୍ରଚୁର ମାତ୍ରାରେ ତନ୍ତୁ ବା ଫାଇବର ମିଳିଥାଏ, ଯାହା ଆମ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଉପକାରୀ ହୋଇଥାଏ। ଡବା ରସ କିମ୍ବା କେବଳ ଫଳ ରସରେ ଅନେକ ସମୟରେ ତନ୍ତୁ ନଷ୍ଟ ହୋଇଥାଏ। ତେଣୁ ଆମେ କ'ଣ କରିବା ନା ଫଳମୂଳକୁ ଆମେ ଅଧିକ ପସନ୍ଦ କରିବା। 8 ନମ୍ବର ପ୍ରଶ୍ନ କ'ଣ ଅଛି? ଗୌରବଙ୍କ ଗୋଡ଼ ଭାଙ୍ଗି ଯାଇଥିଲା। ତାଙ୍କ ଡାକ୍ତର ହାତ ଗୁଡ଼ିକୁ ଯୋଡ଼ି ପ୍ଲାଷ୍ଟର କରିଦେଲେ। ଡାକ୍ତର ତାଙ୍କୁ କ୍ୟାଲସିୟମ ବଟିକା ମଧ୍ୟ ଦେଇଥିଲେ। ଦ୍ୱିତୀୟ ପରିଦର୍ଶନରେ ଡାକ୍ତର ତାଙ୍କୁ ଭିଟାମିନ୍ ଡି ସିରପ୍, କ୍ୟାଲସିୟମ ବଟିକା ସହିତ ସାରଣୀ 3.3କୁ ଦେଖ ଏବଂ ନିମ୍ନଲିଖିତ ପ୍ରଶ୍ନଗୁଡ଼ିକ ଉତ୍ତର ଦିଅ। କ'ଣ ହେବ? ଡାକ୍ତର କାହିଁକି ଗୌରବକୁ କ୍ୟାଲସିୟମ ବଟିକା ଦେଇଥିଲେ? ନା କ୍ୟାଲସିୟମ ଆମ ଶରୀରର ହାଡ଼ ଏବଂ ତନ୍ତୁକୁ ସୁସ୍ଥ ତଥା ମଜବୁତ ରଖିଥାଏ। ଗୋଡ଼ ଭାଙ୍ଗି ଯାଇଥିବାରୁ ହାଡ଼ ଶୀଘ୍ର ଯୋଡ଼ି ହେବା ଏବଂ ମଜବୁତ ହେବା ପାଇଁ ଡାକ୍ତର ତାଙ୍କୁ କ୍ୟାଲସିୟମ ବଟିକା ଦେଇଥିଲେ। ତାପରେ ଯେତେବେଳେ ଦ୍ୱିତୀୟ ଥର ପରିଦର୍ଶନ କଲେ, ଡାକ୍ତର କ୍ୟାଲସିୟମ ବଟିକା ଦେଇଥିଲେ ସହ ଆଉ କ'ଣ ଦେଇଥିଲେ? ନା ଭିଟାମିନ୍ ଡି ସିରପ୍ ଦେଇଥିଲେ। କାହିଁକି? ନା ଭିଟାମିନ୍ ଡି ଶରୀରକୁ ହାଡ଼ ପାଇଁ କ୍ୟାଲସିୟମକୁ ଶୋଷିବାରେ ସାହାଯ୍ୟ କରିଥାଏ। କ୍ୟାଲସିୟମ ଠିକ୍ ଭାବରେ ଶରୀରରେ କାମ କରିବା ପାଇଁ ଭିଟାମିନ୍ ଡିର ଆବଶ୍ୟକତା ରହିଥିବାରୁ ଡାକ୍ତର ଏହାକୁ ମିଶାଇ ଦେଇଥିଲେ। ହେଲା। ତାପରେ ଗରେ କ'ଣ ନା ଡାକ୍ତର ଦେଇଥିବା ଔଷଧକୁ ନେଇ ତୁମ ମନରେ କି ପ୍ରଶ୍ନ ଆସୁଛି? କ'ଣ ନା ମନରେ ଏହି ପ୍ରଶ୍ନ ଉଠିପାରେ ଯେ ଔଷଧ ବ୍ୟତୀତ କେଉଁ ସବୁ ଖାଦ୍ୟ ଯେପରିକି କ୍ଷୀର, ଦହି ଖାଇବା ଦ୍ୱାରା ଏବଂ ସୂର୍ଯ୍ୟକିରଣରୁ ଆମେ ପ୍ରାକୃତିକ ଭାବରେ ଭିଟାମିନ୍ ଡି ଏବଂ କ୍ୟାଲସିୟମ ପାଇପାରିବା। ଏଠାରେ ତୁମର ଦିଆଯାଇଛି ଦେଖ। ତାପରେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ 9 ନମ୍ବର ପ୍ରଶ୍ନ କ'ଣ ଅଛି? ଚିନି କାର୍ବୋହାଇଡ୍ରେଟ୍ର ଏକ ଉଦାହରଣ। ଚିନିକୁ ଆୟୋଡିନ୍ ଦ୍ରବଣରେ ପରୀକ୍ଷା କରାଗଲେ ଏହା ଗାଢ଼ ନୀଳ ରଙ୍ଗରେ ପରିବର୍ତ୍ତନ ହୁଏ ନାହିଁ। ଏହାର ସମ୍ଭାବ୍ୟ କାରଣ କ'ଣ ହୋଇପାରେ? କାହିଁକି ନା ଆୟୋଡିନ୍ ଦ୍ରବଣ କେବଳ ଷ୍ଟାର୍ଚ ବା ମଣ୍ଡଦ ସଂସ୍ପର୍ଶରେ ଆସିଲେ ହିଁ ଗାଢ଼ ନୀଳ ହେଇଥାଏ ଏବଂ ରଙ୍ଗ ଧାରଣ କରିଥାଏ। ଚିନି ହେଉଛି ଏକ ସରଳ କାର୍ବୋହାଇଡ୍ରେଟ୍, କିନ୍ତୁ ଏହା ଷ୍ଟାର୍ଚ ନୁହେଁ। ତେଣୁ ଚିନିରେ ଆୟୋଡିନ୍ ପକାଇଲେ ରଙ୍ଗରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ରମଣଙ୍କ ବକ୍ତବ୍ୟ ବିଷୟରେ ତୁମେ କ'ଣ ଭାବୁଛ? ସମସ୍ତ ଷ୍ଟାର୍ଚ କାର୍ବୋହାଇଡ୍ରେଟ୍ ଅଟେ, କିନ୍ତୁ ସମସ୍ତ କାର୍ବୋହାଇଡ୍ରେଟ୍ ଷ୍ଟାର୍ଚ ନୁହେଁ। ତୁମର ଉତ୍ତରକୁ ପରୀକ୍ଷା ମାଧ୍ୟମରେ ବର୍ଣ୍ଣନା କର। କ'ଣ ନା, ରମଣଙ୍କ ବକ୍ତବ୍ୟଟି ସମ୍ପୂର୍ଣ୍ଣ ଭାବରେ ସଠିକ୍ ଅଟେ। ଷ୍ଟାର୍ଚ ହେଉଛି କାର୍ବୋହାଇଡ୍ରେଟ୍ର ଅନେକ ପ୍ରକାର ମଧ୍ୟରୁ ଗୋଟିଏ, ଯାହା କିନ୍ତୁ ଚିନି ବା ସୁଗାର ଏବଂ ସେଲୁଲୋଜ୍ ପରି ଅନ୍ୟ କାର୍ବୋହାଇଡ୍ରେଟ୍ ମଧ୍ୟ ଅଛି, ଯାହା ଷ୍ଟାର୍ଚ ବା ମଣ୍ଡଦ ନୁହେଁ। ତେବେ ସବୁ କାର୍ବୋହାଇଡ୍ରେଟ୍ରେ ମଣ୍ଡଦ ନଥାଏ। ତେବେ ଆମେ ଯଦି ଏହାକୁ ପରୀକ୍ଷା କରିବା, ଯଦି ଆମେ ଭାତ କିମ୍ବା ଆଳୁ ନେଇ ସେଥିରେ ଆୟୋଡ଼ିନ୍ ଦ୍ରବଣ ପକାଇବା, ତେବେ ତାହା ଗାଢ଼ ନୀଳ ହୋଇଯିବ, କାରଣ ସେଥିରେ ଷ୍ଟାର୍ଚ ଅଛି। କିନ୍ତୁ ଯଦି ପାଣିରେ ଆୟୋଡ଼ିନ୍ ପକାଇବା, ତେବେ ରଙ୍ଗ ବଦଳିବ ନାହିଁ। ଯଦିଓ ଚିନି ଏକ କାର୍ବୋହାଇଡ୍ରେଟ୍ ଅଟେ, ଏଥିରୁ ପ୍ରମାଣିତ ହୁଏ ଯେ ସମସ୍ତ କାର୍ବୋହାଇଡ୍ରେଟ୍ ଷ୍ଟାର୍ଚ ନୁହେଁ। ହେଲା, ବୁଝିହେଉଛି ପିଲାମାନେ? ତାପରେ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ନା, ପରୀକ୍ଷାଗାରରେ ଆୟୋଡ଼ିନ୍ ବ୍ୟବହାର କରୁଥିବା ବେଳେ ମିଷ୍ଟିର ମୋଜା ଉପରେ କିଛି ବୁନ୍ଦା ଆୟୋଡ଼ିନ୍ ପଡ଼ିଗଲା ଏବଂ କିଛି ବୁନ୍ଦା ତା ଶିକ୍ଷୟିତ୍ରୀଙ୍କ ଶାଢ଼ୀ ଉପରେ ପଡ଼ିଲା। ଶାଢ଼ୀରେ ଆୟୋଡ଼ିନ୍ର ବୁନ୍ଦା ଗାଢ଼ ନୀଳ ହୋଇଯାଇଥିବା ବେଳେ ମୋଜାର ରଙ୍ଗ ବଦଳି ନଥିଲା। ଏହା କାହିଁକି ହେଇଥିବ? କାରଣ ଗୋଟିଏ ବସ୍ତ୍ରର ପ୍ରସ୍ତୁତି ଏବଂ ସେଥିରେ ଥିବା ଉପାଦାନ, ଶିକ୍ଷୟିତ୍ରୀଙ୍କ ଶାଢ଼ୀଟି ହୁଏତ ସୂତାରେ ତିଆରି ହୋଇଥିବ କିମ୍ବା ତାକୁ କଡ଼ା କରିବା ପାଇଁ ମାଣ୍ଡି ବା ଷ୍ଟାର୍ଚ ଦିଆଯାଇଥିବ। ସେଥିରେ ଆୟୋଡ଼ିନ୍ ସଂସ୍ପର୍ଶରେ ଆସିବା ମାତ୍ରେ ତାହା ଗାଢ଼ ନୀଳ ରଙ୍ଗ ହୋଇଗଲା। ଅନ୍ୟପକ୍ଷରେ ମିଷ୍ଟିର ମୋଜାଟି ନାଇଲନ୍ କିମ୍ବା ପଲିଷ୍ଟର ପରି କୌଣସି କୃତ୍ରିମ ତନ୍ତୁରେ ତିଆରି ହେଇଥିବ, ଯେଉଁଥିରେ କି ଷ୍ଟାର୍ଚ ନାହିଁ, ତେଣୁ ସେଠାରେ ରଙ୍ଗର ପରିବର୍ତ୍ତନ ହେଲା ନାହିଁ। ହେଲା, ଦେଖ କେଡ଼େ ସୁନ୍ଦର ପ୍ରଶ୍ନ ଗୁଡ଼ାକ ଅଛି। ତୁମେ ଯଦି ବୁଝିଥିବ, ଏଇଟା ସବୁ କରିପାରିବ। ତାପରେ ହେଲା 12 ନମ୍ବର, ବାଜରାକୁ ଏକ ସ୍ୱାସ୍ଥ୍ୟକର ଖାଦ୍ୟ କୁହାଯାଏ କାହିଁକି? ଶରୀରର ପୋଷକ ଆବଶ୍ୟକତା ପାଇଁ କେବଳ ବାଜରା ଯଥେଷ୍ଟ କି? ଆଲୋଚନା କର। କ'ଣ ନା, ବାଜରାକୁ ଏକ ସ୍ୱାସ୍ଥ୍ୟକର ପୋଷକ ଶସ୍ୟ କୁହାଯାଏ, କାରଣ ଏଥିରେ ପ୍ରଚୁର ମାତ୍ରାରେ ଭିଟାମିନ୍, ଆଇରନ୍ ଓ କ୍ୟାଲସିୟମ୍ ଭଳି ଦରକାରୀ ଖଣିଜ ଲବଣ ଏବଂ ଡାଏଟ୍ରି ଫାଇବର ରହିଥାଏ। କିନ୍ତୁ ଶରୀରର ସମ୍ପୂର୍ଣ୍ଣ ପୋଷଣ ପାଇଁ କେବଳ ବାଜରା ଖାଇବା ଯଥେଷ୍ଟ ନୁହେଁ। ଆମ ଶରୀରକୁ ସୁସ୍ଥ ରଖିବା ପାଇଁ ଏବଂ ରୋଗରୁ ରକ୍ଷା କରିବା ପାଇଁ ଅନ୍ୟାନ୍ୟ ଜରୁରୀ ପ୍ରୋଟିନ୍, ଫ୍ୟାଟ୍ ଏବଂ ବିଭିନ୍ନ ଜୀବସାର ଦରକାର। ଏଥିପାଇଁ ବାଜରା ସହିତ ଆମକୁ ପନିପରିବା, ତାଜା ଫଳ, ଡାଲି ଓ କ୍ଷୀର ଆଦି ମିଶାଇ ଏକ ସନ୍ତୁଳିତ ବା ସୁଷମ ଖାଦ୍ୟ ଖାଇବା ନିହାତି ଆବଶ୍ୟକ। ତାପରେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। କ'ଣ ଅଛି 13 ନମ୍ବରରେ? ତୁମକୁ ଏକ ଦ୍ରବଣ ଦିଆଯାଇଛି। ଏହା ଆୟୋଡ଼ିନ୍ ଦ୍ରବଣ ବୋଲି ଆମେ କିପରି ଜାଣିବା? କିପରି ଜାଣିବା? ଦିଆଯାଇଥିବା ଦ୍ରବଣଟି ଆୟୋଡ଼ିନ୍ କି ନୁହେଁ ଜାଣିବା ପାଇଁ ଆମେ ସହଜରେ ଷ୍ଟାର୍ଚ ପରୀକ୍ଷା କରିପାରିବା। ଆମେ କିଛି କଟା ଆଳୁ କିମ୍ବା ସିଝା ଭାତ ନେଇ ତାହା ଉପରେ ସେହି ଦ୍ରବଣରୁ 2 ବା 3 ବୁନ୍ଦା ଆମେ ଯଦି ପକାଇବା, ଯଦି ଖାଦ୍ୟ ପଦାର୍ଥର ରଙ୍ଗଟା ବଦଳିଯିବ, ତେବେ ଗାଢ଼ ନୀଳ ବା କଳା ନୀଳ ହୋଇଯାଏ। ତେବେ ଏହା ପ୍ରମାଣିତ ହେବ ଯେ ଏହା ଅଜଣା ଦ୍ରବଣଟି ହେଉଛି ଆୟୋଡ଼ିନ୍ ଦ୍ରବଣ। ତେବେ ପିଲାମାନେ, ଆମେ ତୃତୀୟ ପାଠର ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଆମେ ବହୁତ ବଢ଼ିଆ କରି ଡିସ୍କସ୍ କଲା। ଆଶା କରୁଛି ତୁମେମାନେ ଏଇଟା ସବୁ ବହୁତ ଭଲ କରି ବୁଝିପାରିଥିବ। ଯଦି କୌଣସିଟା ବୁଝି ନ ପାରିବ, ତେବେ ତୁମେ କମେଣ୍ଟ କରିବ। ହେଲା, ତ ଆଜି ପାଇଁ ଏତିକି। ନମସ୍କାର।